अपना तर्जुमान आपकी पहचान। पंद्रह नवंबर की सुबह 10 बजे फकीर मोहन कॉलेज के नवमुंतखिब तलबा यूनियन के सदर हरे कृष्ण प्रधान ने एक प्रेस कॉन्फ्रेंस बुलाया और सहाफियों के सामने कॉलेज के दरपेश कई अहम परेशानियों को रखा, जिनमें कॉलेज के अहाते और उसके आसपास जबरन कब्जे को हटाना, तलबा और तालिबात की तहफ्फुज की खातिर कॉलेज के अहाते के अंदर एक पुलिस फांडी के क्याम, अलग अलग पोस्ट ग्रेजुएशन की दर्जा बंदी करना, कॉलेज को एक खुद मुख्तार यूनिवर्सिटी का दर्जा देना जैसे कई मुतालबात पेश किए और कहा कि अगर उनकी मुतालबात को संजीदगी से नहीं लिया गया या 15 दिन के अंदर इन मुद्दों पर कोई कार्रवाई नहीं की गई तो वो कलेक्टर ऑफिस के सामने आमरण अनशन करेंगे। ଛାତ୍ର ପରିଷଦ ସଦସ୍ୟ ଆମର ଜିଲ୍ଲାପାଳ ସମସ୍ତେ ଆମର ସମସ୍ତେ
ସେପାଇଁ ମୁଁ ଉଚ୍ଚପଦସ୍ଥ କର୍ମଚାରୀମାନଙ୍କୁ ଯେମିତିକି କଲେକ୍ଟର, ସବ୍ କଲେକ୍ଟର, ଆମର ତହସିଲଦାର, ଆମର ମ୍ୟୁନିସିପାଲିଟି ଚେୟାରମ୍ୟାନ, ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, MLA, MP ଏଭଳି 11 ଜଣଙ୍କୁ ଦେଇଛି। ତେଣୁ ସେଇ ମୁଖ୍ୟ ପ୍ରୋବ୍ଲେମ୍ ଗୁଡ଼ିକ ଯଦି ସଲ୍ଭ ନ ହୁଏ ଆମେ କିଭଳି ଭାବରେ ଆଗକୁ ଯିବୁ ସେଥିପାଇଁ ଆପଣଙ୍କୁ ଡାକିଥିଲି। ପ୍ରଥମ କଥା ହେଉଛି ଯେ କଲେଜରେ ବିଭିନ୍ନ ବାହାରର ଲୋକମାନେ ଜୋର ଜବରଦଖଲ କରି ଆମ କଲେଜର ସମ୍ପତ୍ତିକୁ ରଖିଛନ୍ତି। ଯେଉଁ ସମ୍ପତ୍ତିଗୁଡ଼ିକକୁ ଆମେ ଯଦି ଆମ ହସ୍ତାନ୍ତର କରିପାରିବୁ ବା କଲେଜକୁ ଆସିପାରିବ ସେଥିରେ ନୂଆ ନୂଆ ଜିନିଷ ବା ଏକାଡେମିକ୍ ବିଲ୍ଡିଂ, କମର୍ସ ବ୍ଲକ୍ ନୂଆ ଠିଆ ହୋଇପାରିବ। କିନ୍ତୁ ସେଗୁଡ଼ିକ ଏବେ ଯେହେତୁ ଜୋର ଜବରଦଖଲକାରୀ ହାତରେ ରହିଛି ଆମେ କଲେଜରେ କିଛି ଡେଭଲପମେଣ୍ଟ କରିପାରୁନାହୁଁ। ତେଣୁ ପ୍ରଥମ ଦାବି ହେଉଛି କଲେଜର ଯେଉଁ ଯେଉଁ ହତା ଅଛି ବା ଜାଗା ଅଛି ସେସବୁ ଜୋର ଜବରଦଖଲକାରୀଙ୍କ ହାତରୁ ମୁକୁଳାଇ ଆମ କଲେଜକୁ ଫେରାଇ ଦିଆଯାଉ। ଦ୍ୱିତୀୟ କଥା ହେଉଛି ଯେ ଗୋଟିଏ ଆଉଟପୋଷ୍ଟ, ପୁଲିସ ଆଉଟପୋଷ୍ଟ ବା ପୁଲିସ ବିଟ୍ ହାଉସ୍ ଆମର ଦରକାର। କ'ଣ ପାଇଁ ନା କିଛି ଦିନ ଆଗରୁ ଗୋଟେ ମାଉଜର ଫାଉଜର ଧରି ଆମ କଲେଜ ଭିତରକୁ ପଶିଥିଲେ ମାଉଜର, ବା ବେଳେବେଳେ ବିଭିନ୍ନ ଦଙ୍ଗା ମଧ୍ୟ ହୁଏ କଲେଜର ଯେଉଁ ପରିସର ଅଛି। ଏବେ କଲେଜ ଛକ ସେ ଗୋଟେ କ୍ରିମିନାଲମାନଙ୍କର ଆଡ୍ଡାସ୍ଥଳୀ ପାଲଟିଗଲାଣି। କାହିଁକି ନା କେତେବେଳେ ଯଦି କିଏ ଭାବୁଛି ଯେ ଆମେ ଗୋଟେ ଲୁଚିକି ରହିବୁ ତାହେଲେ କଲେଜ ଛକ ହିଁ ତାଙ୍କ ପାଇଁ ବେଷ୍ଟ ହୋଇଯାଇଛି। ପିଲାମାନଙ୍କ ଛାତ୍ରମାନଙ୍କ ସହିତ ମିଶିକି ରହିଯିବୁ, ସେଠି ବହୁତ ଦୋକାନ ବାଡ଼ି ଅଛି ତା ଭିତରେ ପଶିଯିବୁ, କେହି କିଛି ଜାଣିପାରିବେ ନାହିଁ। ତେଣୁ ଆମେ ଚାହୁଁଛୁ ସେ କ୍ରିମିନାଲ ଆକ୍ଟିଭିଟିଜକୁ ରୋକିବା ପାଇଁ ଗୋଟେ ପୁଲିସ ବିଟ୍ ହାଉସ୍ ବା ପୁଲିସ ବିଟ୍ ହାଉସ୍ ଆମର ଦରକାର। ତୃତୀୟ କଥା ହେଉଛି ଯେହେତୁ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ଯେତେବେଳେ ପ୍ରଥମେ ଫକୀରମୋହନ କଲେଜ ଥିଲା ସିଏ 1944 ଏଷ୍ଟାବ୍ଲିଶ୍ ହୋଇଥିଲା। ତାଙ୍କ ସହିତ GM ଗଙ୍ଗାଧର ମେହେର କଲେଜ ହୋଇଥିଲେ ଏବଂ 1964 ରମାଦେବୀ RD ଓମେନ୍ସ କଲେଜ ହୋଇଥିଲା। କିନ୍ତୁ ସେ ଦୁଇଟି ଏବେ ୟୁନିଭର୍ସିଟିର ମାନ୍ୟତା ପାଇସାରିଲାଣି, ତାପରେ ମଧ୍ୟ ଏହି ୟୁନିଭର୍ସିଟିର ମାନ୍ୟତା ପାଇସାରିଲାଣି। କିନ୍ତୁ ଫକୀରମୋହନ କଲେଜ ଏବେ 17 ବର୍ଷ ହେଲା କେବଳ ଅଟୋନୋମସ୍ରେ ରହିଯାଇଛି। କାହିଁକି ନା ଏହାର ଭିତ୍ତିଭୂମିର ସେତିକି ବିକାଶ ହୋଇପାରିନାହିଁ ବା ତା'ର ଯେଉଁ ଡିପାର୍ଟମେଣ୍ଟ, ପ୍ରତି ଡିପାର୍ଟମେଣ୍ଟରେ PG ଖୋଲାଯାଇନାହିଁ। ତେଣୁ ମୁଁ ଚାହୁଁଛି ଆମର ପ୍ରତି ଡିପାର୍ଟମେଣ୍ଟରେ ବା କିଛି କିଛି ଡିପାର୍ଟମେଣ୍ଟରେ ଆଟଲିଷ୍ଟ ଏବେ PG ଖୋଲାଯାଉ ଏବଂ ଗୋଟେ ଆମ କଲେଜକୁ ୟୁନିଟାରି ୟୁନିଭର୍ସିଟିର ମାନ୍ୟତା ଦିଆଯାଉ। ସେ ଭାବରେ ଆପଣ ଗୋଟିଏ ଭଲ କଥା କହିଲେ ଯେ ସେମାନେ ହେଉଛନ୍ତି ଗଣତନ୍ତ୍ରର ଗୋଟିଏ ପାର୍ଟ, ସେମାନେ ଏବେ ଶାସନରେ ଅଛନ୍ତି। ମୁଁ ମଧ୍ୟ ତାଙ୍କ ଯେଉଁ ଛାତ୍ର ସଂସଦ ନିର୍ବାଚନରେ ତାଙ୍କରି ସମର୍ଥନରୁ ଜିତିଛି, ତେଣୁ ତାଙ୍କ ପାଖରେ ମଧ୍ୟ ମୁଁ ପହଞ୍ଚିଛି। ଯେମିତିକି ଶିକ୍ଷାମନ୍ତ୍ରୀ ଅନନ୍ତ ଦାସଙ୍କ ପାଖରେ ପହଞ୍ଚିଥିଲି, ଉଚ୍ଚ ଶିକ୍ଷାମନ୍ତ୍ରୀ ଅନନ୍ତ ଦାସଙ୍କ ପାଖରେ, ସିଏ ସଙ୍ଗେ ସଙ୍ଗେ ଯେତେବେଳେ ମୋ କଥା ପାଖରୁ ଶୁଣିଲେ କହିଲେ ହଁ ଇଏ ବି ହେଉଛି ମୋ କଲେଜ, ଆଉ ଏଇ କଲେଜରେ ଯଦି ଏଇଭଳି ପ୍ରୋବ୍ଲେମ୍ ହେଉଛି ସଙ୍ଗେ ସଙ୍ଗେ କଲେକ୍ଟରକୁ ଲେଖିଲେ ଦ୍ୟା କଲେଜ ପ୍ରିମିସେସ୍ ଇଫ୍ ଇନକ୍ଲୁଡ୍ ସୁଡ୍ ବି କ୍ଲିୟର୍ଡ, ଏଇଟା ଗୋଟେ ଲେଖିଲେ। ସେକେଣ୍ଡ କଥା ଲେଖିଲେ ଫର୍ ଦ ସେଫ୍ଟି ଅଫ୍ ଦ ଷ୍ଟୁଡେଣ୍ଟସ୍, ପାର୍ଟିକୁଲାରଲି ଫର୍ ଦ ଗାର୍ଲ ଷ୍ଟୁଡେଣ୍ଟସ୍, ଏ ପୁଲିସ ବିଟ୍ ହାଉସ୍ ମେ ବି ଏଷ୍ଟାବ୍ଲିଶ୍। ନାଇଁ, ଭରସା ତୁଟିବା କଥା ନୁହେଁ। ସବୁବେଳେ ଗୋଟିଏ କଥା ହେଉଛି ଯିଏ ଯେତେବେଳେ ବି କାମ କରିବ ଗୋଟିଏ ସବୁ ଦିଗକୁ ଧ୍ୟାନ ଦେଇ କାମ କରିବା ଉଚିତ। ଆପଣମାନେ ବି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ସେମାନେ ଗଣତନ୍ତ୍ରର ଗୋଟିଏ ପାର୍ଟ ହୋଇପାରନ୍ତି, କିନ୍ତୁ ଆପଣମାନଙ୍କୁ ବି ଛାଡ଼ି ଦେଇ କୌଣସି କାମକୁ ମାନେ କୌଣସି କାମ ସଫଳ ହେବା ବି ଗୋଟିଏ ଇମ୍ପସିବୁଲ୍ କୁହାଯାଇପାରେ। ତେଣୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଗୁରୁତ୍ୱ ଦେବା ବି ମୋର କର୍ତ୍ତବ୍ୟ। ଯଦି ଏଇ ଯେଉଁ ଆମର ଦାବି ଅଛି, 4 ଦାବି ଯଦି ସଫଳ ନୁହେଁ ବା ଆମର ପୂରଣ ନ କରାଯାଏ, ତାହେଲେ 15 ଭିତରେ ଯଦି ପୂରଣ ନ କରାଯାଏ ତାହେଲେ ଆମେ ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ମୋର ଯେଉଁ ଛାତ୍ର ସଂସଦର ଅଛନ୍ତି ଯେଉଁ ମେମ୍ବର୍ସ ତାଙ୍କୁ ନେଇ ଆଉ ଛାତ୍ରଛାତ୍ରୀଙ୍କୁ ନେଇ ଆମର ଅନୁଷ୍ଠାନରେ ବସିବୁ।